ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଶୁଭ ଅଶୁଭଙ୍କ ଜନ୍ମ କେମିତି ହେଲା? ଆପଣ ବୁଝିପାରୁନଥିବେ। ଦର୍ଶକ ବନ୍ଧୁ, ଆମେ ଘର ପ୍ରତିଷ୍ଠା କିମ୍ବା ଯେକୌଣସି କାମରେ ଆମେ କହିଥାଉ ସବୁ ଶୁଭ ହଉ। ଆଜି ଆପଣଙ୍କୁ ସେହି ଶୁଭ ବିଷୟରେ ଜଣେଇବି କେମିତି ଜନ୍ମ ହେଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୋମାତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଆମେ ତୁଣ୍ଡରେ ଶୁଭ ଶବ୍ଦ ଅତି ଶ୍ରଦ୍ଧାରେ କହିଥାଉ। ଅଶୁଭ ଶବ୍ଦ ତୁଣ୍ଡେ ଧରିବାକୁ ଖରାପ ଲାଗିଥାଏ ଏବଂ ଏହି ଅଶୁଭ ଶବ୍ଦରୁ ଦୂରେଇ ରହିଥାଉ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଗୋମାତା ଗୋବର ଘରେ ଲିପିଥାଉ ଏବଂ ପବିତ୍ର ବୋଲି ମାନିଥାଉ। ଦର୍ଶକ ବନ୍ଧୁ, ବେଳେବେଳେ ଲୋକେ କୁହନ୍ତି ଗୋମାତା ଗୋବର ଲିପିଦେଲେ ଶୁଭ ହେବ, ଠାକୁର ଘରକୁ ଯିବା ଆସିବା ହେବେ। ଗୋମାତା ଗୋବର ବିନା କୌଣସି ଅନୁଷ୍ଠାନ ପୂର୍ଣ୍ଣ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯାହା ଘରେ ଗୋମାତା ରହିଥାଏ ତା ଘରେ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ, ସେ ଘରେ କେବେ ବି ଅମଙ୍ଗଳ ହୁଏ ନାହିଁ। ଗୋମାତାଙ୍କୁ ମାଆର ସମ୍ମାନ ଦେଇଥାଉ। ସେହି ମାଆ ବୁଢ଼ୀ ହୋଇଗଲେ କିମ୍ବା ଗୋମାତା କ୍ଷୀର ନଦେଲେ ଆମେ ଆଉ ଜଣଙ୍କ ହାତକୁ ବିକ୍ରି କରିଦେଇଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ବହୁତ ବଡ଼ ସମସ୍ୟା ଆମ ପରିବାର ପାଇଁ ଡାକି ଆଣୁଛନ୍ତି, ଆପଣ କହିବେ କେମିତି? ଦର୍ଶକ ବନ୍ଧୁ, ଆପଣଙ୍କୁ କହୁଥିଲି ଶୁଭ କେମିତି ଜନ୍ମ ହେଲେ। ଶୁଭ ଗୋମାତାଙ୍କ ଉର୍ଜାରୁ ଜନ୍ମ ହୋଇଛି, ଆପଣ କହିବେ ଇଏ ମିଛ କଥା। ଦର୍ଶକ ବନ୍ଧୁ, ଯେଉଁଦିନ ପୃଥିବୀରେ ଗୋମାତା ଲୋପ ପାଇଯିବ, ଆପଣ ଯେତେ ଭଗବାନଙ୍କୁ ଡାକ, ଯେତେ ପୂଜା ମନ୍ତ୍ର କରନ୍ତୁ, ଯେତେ ପୂଜାରୀ କୁହନ୍ତୁ ମନ୍ତ୍ର ପଢ଼ିବା ପାଇଁ, କିନ୍ତୁ ଶୁଭ ହେବ ନାହିଁ, କେବଳ ଅମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଅନୁରୋଧ, ଗୋମାତା ବୁଢ଼ୀ ହେଲେ ବି ଘରେ ରଖନ୍ତୁ, ସେବା ଯତ୍ନ କରନ୍ତୁ। ଯଦି କୌଣସି କାରଣରୁ ଶରୀର ଅସୁସ୍ଥ ହୋଇ ମରିଯାଏ, ମାଟି ଖୋଳି ତୁଳସୀ ଡାଳ ପକାଇ ଗୋମାତାଙ୍କୁ ପୋତିଦେବେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ। ଦର୍ଶକ ବନ୍ଧୁ, ଆପଣଙ୍କ କ'ଣ ବିଚାର ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ।